ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ଖବର ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋ ଦ୍ୱାରା ଅପଲୋଡେଡ୍ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 29 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶନାମା। ଡ୍ୟୁଟି ବେଳେ ଟ୍ରାଫିକ କର୍ମଚାରୀଙ୍କୁ ମୋବାଇଲ ମନା। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଭିଏଚ୍ଏଫ୍ ଜରିଆରେ ପ୍ରଦାନ କରାଯିବ। ବରଫ କଳ ଛକ ନିକଟରେ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ହାଇଦ୍ରାବାଦରୁ କୋଲକାତା ଯିବା ସମୟରେ ସୋରରେ ମୃତ୍ୟୁ। ମୃତଦେହ ଜବତ କଲା ସୋର ପୋଲିସ। ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ବ୍ରହ୍ମପୁର କୋଅପରେଟିଭ ବ୍ୟାଙ୍କ ସଭାପତିଙ୍କ ସମେତ ତିନି ମୃତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଟ୍ୱିନ୍ ସିଟିରେ ଦେଢ଼ ଘଣ୍ଟା ଧରି ପ୍ରବଳ ବର୍ଷା। ଘଡ଼ଘଡ଼ିର ଭୟଙ୍କର ଶବ୍ଦ ସାଙ୍ଗକୁ ବିଦ୍ୟୁତ ସରବରାହରେ ବ୍ୟାଘାତ। ଲୋକେ ହନ୍ତସନ୍ତ। ଆଜିଠୁ ଆରମ୍ଭ ହେବ ପୁରୀ ଲିଙ୍ଗରାଜ ପ୍ରକଳ୍ପ କାମ। ଲିଙ୍ଗରାଜରେ ଜବରଦଖଲ ହଟାଇବାକୁ ପୁଣି ଚାଲିବ ବୁଲଡୋଜର। ପୁରୀରେ ବି ଚାଲିବ ଉଚ୍ଛେଦ। ରାଜ୍ୟରେ ଆଉ ବଢ଼ିବନି ତାତି। ଅଧିକାଂଶ ଜିଲ୍ଲାରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଆଶଙ୍କା। ଜୁନ୍ 1ରେ କେରଳ ଛୁଇଁବ ମୌସମ। ଅମ୍ଫାନ ଯିବା ପରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ କାରଣରୁ ଭାରତ ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି। ଲଦାଖ ସୀମା ବିବାଦ ନେଇ କଲେ ଆଲୋଚନା। ଚୀନକୁ ନେଇ ଭଲ ମୁଡରେ ନାହାନ୍ତି ନରେନ୍ଦ୍ର ମୋଦି। ଦୁଇ ଦେଶ ନିକଟରେ ରହିଛି ଶକ୍ତିଶାଳୀ ସେନା। ଆସିବ କି ଲକଡାଉନ 5.0? ନବୀନ ପଟ୍ଟନାୟକ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା। ମତାମତ ଆଧାରରେ କେନ୍ଦ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ମେ 31 ତାରିଖରେ ଶେଷ ହେବାକୁ ଯାଉଛି ଲକଡାଉନ 4.0। ବିଜେଡି ସହ ଲଢ଼ିବାକୁ ପ୍ରସ୍ତୁତ ହେଲା ବିଜେପି। ପଞ୍ଚାୟତ ସ୍ତରରେ ସରକାରଙ୍କୁ ଘେରିବାକୁ ଘୋଷଣା। କଂଗ୍ରେସ କହିଲା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୁଛନ୍ତି ପ୍ରତାରଣା। ହତ୍ୟା କରି ପୋତିଦେଲା ନୃଶଂସ ବାପା। ଖବର ପାଇ ଗୁରୁଡିଝାଟିଆ ପୋଲିସ ଉଦ୍ଧାର କଲା ମୃତଦେହ। 7 ଦିନ ହେଲା ପୁଅକୁ ଦେଖିନଥିଲେ ସ୍ଥାନୀୟ ଲୋକ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।